ମାନେ ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ରହିଛି ତେବେ ଜାଣନ୍ତୁ ଆପଣଙ୍କୁ ମିଳିବାକୁ ଯାଉଛି ଅଧିକ ଲାଭ। କେମିତି ଏଥିରେ ବେନିଫିଟ୍ ଉଠାଇ ପାରିବେ ଯାହା ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ଏନେଇ ମଧ୍ୟ SBI ତାର ୱେବସାଇଟରେ ମଧ୍ୟ ସୂଚନା ଜାରି କରିଛି। ତେବେ ଆପଣଙ୍କ ଖାତା ଥିଲେ ଆପଣ ମଧ୍ୟ ବେନିଫିଟ୍ ଉଠାଇ ପାରିବେ। ଟଙ୍କା ମଧ୍ୟ ଆପଣଙ୍କୁ ଅଧିକ ମିଳିପାରିବ। ତା ବିଷୟରେ ଜାଣିବା। ତା ପୂର୍ବରୁ ଲାଇକ୍ଟିଏ ନିହାତି କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଶର ସର୍ବବୃହତ୍ ପବ୍ଲିକ୍ ସେକ୍ଟର ବ୍ୟାଙ୍କ ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। SBI ଏହାର ସ୍ୱତନ୍ତ୍ର FD ଯୋଜନା ଅମୃତ କଳସ ସ୍କିମ୍ରେ ପୁଞ୍ଜି ବିନିଯୋଗ ସମୟ ସୀମାକୁ ପୁଣି ଥରେ ବୃଦ୍ଧି କରିଛି। ତେବେ ବ୍ୟାଙ୍କର ଅଫିସିଆଲ ୱେବସାଇଟରେ ଦିଆଯାଇଥିବା ସୂଚନା ଅନୁଯାୟୀ ଏହା ଏକ 400 ଦିନିଆ ସ୍ୱତନ୍ତ୍ର FD ସ୍କିମ୍, ଯେଉଁଥିରେ କି ସାଧାରଣ ଲୋକ 7.10% ଏବଂ ବରିଷ୍ଠ ନାଗରିକମାନେ 7.60% ସୁଧ ପାଇପାରିବେ। ବର୍ତ୍ତମାନ ଏହି ଯୋଜନା ବିଷୟରେ ବଡ଼ ଖବର ଆସିଛି, ଯାହାକି 31 ମାର୍ଚ୍ଚ 2024ରେ ଶେଷ ତାରିଖ ଥିଲା। ଏହି ଯୋଜନାର ସମୟ ସୀମା ପୁଣି ଥରେ ବୃଦ୍ଧି କରିବାକୁ ବ୍ୟାଙ୍କ ଥରେ ନିଷ୍ପତ୍ତି ନେଇଛି। ଅର୍ଥାତ୍ ଏ ଯୋଜନାର ଲୋକପ୍ରିୟତାକୁ ଦୃଷ୍ଟିରେ ରଖି ବ୍ୟାଙ୍କ ନିଷ୍ପତ୍ତି ନେଇଛି। ତେବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅମୃତ କଳସ ଯୋଜନାର ସମୟ ସୀମା 30 ତାରିଖ ସେପ୍ଟେମ୍ବର 2024 ପର୍ଯ୍ୟନ୍ତ ବୃଦ୍ଧି କରିଛି। ଏହା 12 ଏପ୍ରିଲ 2023ରେ ବ୍ୟାଙ୍କ ଏହି ଯୋଜନାର ଆରମ୍ଭ କରିଥିଲା। ତେବେ SBIର ଏହି ଅମୃତ କଳସ ଯୋଜନା ହେଉଛି ଏକ 400 ଦିନିଆ FD ଯୋଜନା, ଯେଉଁଥିରେ ସାଧାରଣ ନାଗରିକମାନେ ନିବେଶ ଉପରେ 7.10% ସୁଧ ଭାବେ ପାଇପାରୁଛନ୍ତି। ଏଭଳି ପରିସ୍ଥିତିରେ ସେମାନେ 400 ଦିନିଆ FD ଯୋଜନାରେ 7.60% ସୁଧ ମଧ୍ୟ ପାଆନ୍ତି। ତେବେ ଏହି ସ୍କିମ୍ ଅଧୀନରେ ଆପଣ 2 କୋଟି ଟଙ୍କା ପର୍ଯ୍ୟନ୍ତ ଜମା କରିପାରିବେ। ଜବରଦସ୍ତ ରିଟର୍ଣ୍ଣ ସହିତ SBI ଅମୃତ କଳସ ଯୋଜନାର ସମୟ ସୀମା ପୂର୍ବରୁ 23 ଜୁନ 2023ରେ ଶେଷ ହୋଇଥିଲା। ଏହାକୁ ଚତୁର୍ଥ ଥର ପୁଣି ଥରେ ବୃଦ୍ଧି କରିଛି। ତେବେ ଯଦି ଆପଣ ମଧ୍ୟ ଭଲ ସ୍କିମ୍ରେ ନିବେଶ କରିବା ପାଇଁ ଚାହୁଁଛନ୍ତି, ତେବେ SBIର ଏହି ଅମୃତ କଳସ ସ୍କିମ୍ ଆପଣଙ୍କ ପାଇଁ ରହିବା ବହୁତ ସୁରକ୍ଷିତ ସହିତ ମିଳିବ ଏଥିରେ ଅଧିକ ଆପଣଙ୍କୁ ଲାଭ। ତେବେ ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ଅଛି କି ନାହିଁ ତାହା ନିହାତି କମେଣ୍ଟ କରି ଜଣାନ୍ତୁ।